ହ୍ୟାଲୋ ଭାଇ ଓ ଭଉଣୀ, ମା ମାନେ, ଆସିଗଲା ଆଜି ପକାଇବା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଦେଖନ୍ତୁ, ଫାଇନାଲି ଷ୍ଟାର୍ଟ ହେଇଯାଇଛି। ସୁଭଦ୍ରା ଯୋଜନା ପକାଇବାକୁ ହେଲେ ଆମେ କ'ଣ କରିବା? ସୁଭଦ୍ରା ଯୋଜନା ଦେଖନ୍ତୁ, ଫାଷ୍ଟ CSC ID ଯେଉଁମାନଙ୍କର ଅଛି, ସେମାନେ ଲଗ୍ଇନ୍ କରିବେ। ଦେନ୍ ID ଓ ପାସୱାର୍ଡ଼ ଦେଲା ପରେ, ଲଗ୍ଇନ୍ କଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ଯିବା। ଯେଉଁମାନେ CSC ID ଅଛି, ସେମାନେ ହିଁ ପକାଇବେ। ଦେଖନ୍ତୁ, ନ୍ୟୁ ଗଲା ପରେ, ନ୍ୟୁ ID ଗଲା ପରେ, ଏଇଟା ଆଧାର ନମ୍ବର ମାରିଲା ପରେ, ଏଇଟା ଆଧାର ନମ୍ବର ଭେରିଫିକେସନ୍ରେ ଆଧାର ନମ୍ବର ମାରିବା। ଦେଖନ୍ତୁ, ଆଧାର ନମ୍ବର ମାରିଲା ପରେ OTP ଯିବ। ଭେରିଫାଏ KYC, ଏଇଟା ତିନିଟା ଅପସନ୍ ଅଛି: ଫିଙ୍ଗର ପ୍ରିଣ୍ଟ, I, OTP. ଯେଉଁମାନେ OTP ନଥିବ, ସେମାନେ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ଏଇଟା OTP ଆସିଲା, OTP ମାରିବା। ଦେଖନ୍ତୁ, OTP ମାରିଲେ, ଭେରିଫାଏ କଲେ। ଭେରିଫାଏ କଲା ପରେ ପୁରା ଡିଟେଲ୍ସ ପଳେଇ ଆସିଲା। ଯେଉଁମାନଙ୍କର ବାପା ଓ ମା, ବାପା ଓ ସ୍ୱାମୀଙ୍କ ନାଁ ନଥିବ, ସେମାନେ ଆଡ଼୍ କରି ଏବାରେ ଅପଲୋଡ଼ କରିବେ। ଦେଖନ୍ତୁ, ଟାଇପ୍ କଲି ତାଙ୍କ ଫାଦରଙ୍କ ନାଁ, ଫାଦର ନାଁ, ଏବେ block, mobile number, contact number, ପୁରା ଡିଟେଲ୍ସ ଦେଇଦେଲି। ଦେନ୍ ଏଇମାନଙ୍କର ପୁରା ଫୁଲ୍ ଏଇଟା ଡିଟେଲ୍ସ ପୁରା ଅଛି। ବ୍ଲକ୍, ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ଡିଟେଲ୍ସ ଆଡ଼୍ କଲା ପରେ, ଷ୍ଟେଟ୍ ବ୍ୟାଙ୍କ ଯେଉଁମାନଙ୍କର ଅଛି, ଅଟୋମେଟିକାଲି ସେ ତଳେ ଆସିଯିବ। ଯେଉଁମାନଙ୍କର ବ୍ୟାଙ୍କ ଆଡ଼୍ ଅଛି, ସବୁ ଲିଙ୍କ୍ ହିଁ ଆସିଯିବ। ଆମେ କ'ଣ କରିବା? ଏଇଟାରେ ଯେଉଁମାନଙ୍କର, ଦେଖନ୍ତୁ, ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ସେ ଯେଉଁ ଦେଇଛନ୍ତି ଆପଣଙ୍କୁ, ଯେଉଁ ଫର୍ମ ଦେଇଛନ୍ତି, ସେ ଫର୍ମକୁ ଆପଣ ଫିଲ୍ଅପ୍ କରିକି ସ୍କାନ୍ କରିବେ। ଫିଲ୍ଅପ୍ କରିବେ ନିହାତି ଦରକାର। ଫିଲ୍ଅପ୍ କରିବାଟା ନିହାତି ଦରକାର, କାହିଁକିନା ଫିଲ୍ଅପ୍ କଲା ପରେ ହିଁ ଏଇଠି ଅପଲୋଡ଼ ଦେବାକୁ ପଡ଼ିବ। ଅପଲୋଡ଼ କମ୍ପଲସରି ମାଗିବ, ଦେବାକୁ ପଡ଼ିବ। ଦେଖନ୍ତୁ, ସ୍କାନ୍ କଲି ମୁଁ ତାଙ୍କ ଦେଇଥିବା ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ 5,000 ଟଙ୍କିଆ ସୁଭଦ୍ରା ଯୋଜନା, ସେଇଟା ଆମେ ସ୍କାନ୍ କଲେ, ଅପଲୋଡ଼ କଲେ, ଫାଇଲ୍ରେ ରଖିଲି, ଅପଲୋଡ଼ କଲି। ଦେନ୍ ନେକ୍ସଟ ମାରିବା, ସେଭ୍ କରିବା। ସେ ପୁରା ଡିଟେଲ୍ସ ଫର୍ମ ଆସିଗଲା। ଏବେ ମେସେଜ୍ ଆସିଗଲା, ମୋବାଇଲ ଆସିଯାଇଥିବ ମେସେଜ୍। ଦେଖନ୍ତୁ, ପ୍ଲସ୍ ମୁଁ ଫର୍ମ ଆପଣ ଯେକୌଣସି ଜାଗାରେ CSC ପଏଣ୍ଟରେ ପକାଇବାକୁ ଚାହୁଁଛନ୍ତି, ସେ ଜାଗାରେ ପକାଇବେ। ସିଏ ଆପଣଙ୍କୁ କାଢ଼ିକି ପ୍ରିଣ୍ଟ ଆଉଟ୍ ଦେବେ। ଦେଖନ୍ତୁ, ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି ଆପଣଙ୍କୁ। CSC ବାଲାଙ୍କୁ ନିର୍ଦ୍ଦେଶ ହେଇଛି କି ଯେ ଆପଣଙ୍କଠୁ 1 ଟଙ୍କା ବି ନେଇପାରିବେନି, କାହିଁକିନା ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି। ତ ସେଥି ଆପଣ ଖୁସି ହେଇ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଦେନ୍ ଆପଣ କ'ଣ କରିବେ? ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିଦେବେ। ଲିଙ୍କ କଲା ପରେ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ ହେଇଥିବା ଦରକାର। DBT link ଯାହାକୁ କୁହନ୍ତି, ସେମାନେ ଲିଙ୍କ କରିବେ। DBT link KYC ଦେଇ KYC କରିବେ। KYC ଦେଲା ପରେ DBT link ହେବ। DBT link କରାଇବେ। DBT link କଲା ପରେ, DBT link ହେଲା ପରେ ଆପଣଙ୍କର, ଆପଣ ଫାଇନାଲି ଜାଣିନେବେ କି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ହୋଇଛି। ତ ଆପଣ ତାପରେ କ'ଣ କରିବେ? ଆପଣ ବାପା ନାଁ ଆଡ଼୍ କରନ୍ତୁ। ଏବେ ଦେଖିବାକୁ ପାଉଥିବେ, ଆଧାରରେ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ସେଇମାନଙ୍କର ଆସୁନଥିବ ବାପା ଓ ସ୍ୱାମୀଙ୍କ ନାଁ। ସେମାନେ ଆଡ଼୍ କରିବାକୁ ପଡ଼ୁଛି। ଆଡ଼୍ କିଛି ଆବଶ୍ୟକ ନାହିଁ। ଆଡ଼୍ ପଛରେ ବି କରିପାରିବେ, କିନ୍ତୁ ସୁଭଦ୍ରା ପାଇଁ ଆବଶ୍ୟକ ନାହିଁ। ଆବଶ୍ୟକ ହେଲା ଫର୍ମଟା କମ୍ପଲସରି ଠିକ୍ ଭାବରେ ଫିଲ୍ଅପ୍ କରିବେ। ଦେନ୍ ଆପଣ କ'ଣ କରିବେ? ଫିଲ୍ଅପ୍ କଲା ପରେ ସେଇ ଫର୍ମକୁ ଟିକି ନିକି କରି ଦେଖିବେ, ପ୍ଲସ୍ ଫିଲ୍ଅପ୍ କରିବେ, କାହିଁକିନା ଫିଲ୍ଅପ୍ କରିଲା ପରେ ସେଇଟା ଅପଲୋଡ଼ ମାଗୁଛି। ସେଇ ଫର୍ମ ଆପଣଙ୍କର ଭୁଲ ହେଲା ମାନେ ସେ ଆପଣଙ୍କର ସୁଭଦ୍ରା ଯୋଜନାଟି କଟିଯିବ। ତ ଆପଣ ସେଇଟାକୁ ଫର୍ମ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସେଇଟାକୁ CSC ବାଲାଙ୍କୁ ଦେବେ। ସିଏ ସେଇ ହିସାବରେ ଆପଣଙ୍କର ଡିଟେଲ୍ସ ଯାହା ଅଛି ଫିଲ୍ଅପ୍ କରି ସିଏ ଅପଲୋଡ଼ କରିବେ। ଆଉ ମୁଁ ଆଜିକାର, ଆଜି ଆପଣଙ୍କର 9ଟା ବେଳେ, 9ଟା ସମୟରେ ଖୋଲି ଯାଇଛି। ଆପଣ ଆଜିଠୁ, ଏଥିରେ ଲାଷ୍ଟ ଡେଟ୍ ଆଜି ପର୍ଯ୍ୟନ୍ତ କିଛି ମେନସନ୍ ହେଇନି। ଆପଣ ଅନଲିମିଟେଡ଼୍ 5 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। କିଛି ସେମିତି କିଛି ଅସୁବିଧା ନାହିଁ, ଆପଣ ପକାନ୍ତୁ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ କରିପାରିବେ। ଦୟାକରି ଆପଣ ବେଲ୍ ଆଇକନ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।